ଏଥର ବିଜେଡି ପାଇଁ କଣ୍ଟା ସାଜିବ କି ଜାଇକା? ପୌର ନିର୍ବାଚନରେ ପୁନର୍ବାର ହେବ କି 2019 ନିର୍ବାଚନର ଫଳାଫଳ? ଜାଇକା ସହ ଲୋକଙ୍କ ମୌଳିକ ସମସ୍ୟା ସୃଷ୍ଟି କରିପାରେ କି ଶାସକ ଦଳ ପାଇଁ ସମସ୍ୟା? 2019 ବିଧାନସଭା ନିର୍ବାଚନରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ 2009 ଓ 2014ରେ ବିଜେଡି ଟିକେଟ୍ରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଦେବାଶିଷ ସାମନ୍ତରାୟଙ୍କୁ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ୍ ପରାଜିତ କରିଥିଲେ। ଜାଇକା ଯନ୍ତ୍ରଣା ଯୋଗୁଁ ସହରବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ବିଭିନ୍ନ କାର୍ଯ୍ୟକ୍ରମରେ ନିଜ ସ୍ୱୀକାର କରିଛନ୍ତି ଦେବାଶିଷ ଓ ବିଜେଡିର ହେଭିୱେଟ୍ ନେତା। ତେବେ 2012 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ କାର୍ଯ୍ୟ କେବେ ସରିବ ସେ ନେଇ କିଛି ଅନୁମାନ କରାଯାଇପାରିନଥିବା ବେଳେ କେବଳ ନୂଆ ନୂଆ ତାରିଖ ଘୋଷଣା କରାଯାଉଛି। ଏବେ ଅନେକ ସ୍ଥାନରେ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଜାଇକା ନିର୍ବାଚନରେ ବିଜେଡି ଉପରେ ଭାରି ପଡ଼ିବ ବୋଲି ମତ ପ୍ରକାଶ ପାଉଥିବା ବେଳେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ସରିଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଜାଇକା କାମ ଏହି ବର୍ଷ ଆମେ ସମ୍ପୂର୍ଣ୍ଣ କରିବୁ, କିନ୍ତୁ ଗତଥର ଜାଇକା ଯେଭଳି ଭାବରେ ଗୋଟେ ମେନ୍ ଇସ୍ୟୁ ଥିଲା, ଏଥର ମେନ୍ ଇସ୍ୟୁ ଜାଇକା ନହେଲେ ବି ମାନେ ୱାର୍ଡମାନଙ୍କ ପ୍ରତି ସରକାରୀ ଅବହେଳା, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେବ। ରାସ୍ତାଘାଟ ଲୋକ ଭୋଟ୍ ଦେବେ, କ୍ୟାଣ୍ଡିଡେଟ୍ଟା କେମିତି, ତାର ଆପ୍ରୋଚ୍ କେତେ, ସେ ଆମ ପାଇଁ ଲଢ଼ୁଛି କି ନାହିଁ, ଏଇଟା ହେବ ପ୍ରସଙ୍ଗ, ଏଇଟା ହେବ ଭୋଟରମାନଙ୍କର ପ୍ରାର୍ଥୀ ପ୍ରତି ସମର୍ଥନର ମୁଖ୍ୟ କାରଣ। ଏପର୍ଯ୍ୟନ୍ତ ମଧ୍ୟ ସହରର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଜାଇକା ପ୍ରକଳ୍ପ କାର୍ଯ୍ୟ। କେଉଁଠି ଅଧପନ୍ତରିଆ କାମ ହେଉଛି ତ କେଉଁଠି ରାସ୍ତା ଧସି ଯାଉଛି। ପ୍ରକଳ୍ପ ପାଇଁ 2007ରେ MOU ସ୍ୱାକ୍ଷର ହେବା ପରେ 2012ରେ ଏହି କାମ ଆରମ୍ଭ ହୋଇଥିଲା। ଏଥିପାଇଁ ଦୁଇ ମହାନଗର ପାଇଁ ମୋଟ 2974 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 594 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଜାପାନ ସରକାରଙ୍କ ପାଖରୁ 2380 କୋଟି ଟଙ୍କା ଋଣ ଆଣି କାମ ଆରମ୍ଭ ହୋଇଥିଲା। ତେବେ ସହରକୁ ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ଏହି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଏବେ ଏହି ପ୍ରକଳ୍ପ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଏଠି ଦେଖନ୍ତୁ, ଏଠି ଆମର ଥରେ କାମ ହୋଇଥିଲା 3 ବର୍ଷ ତଳେ, ପଡ଼ିଗଲା, ବର୍ତ୍ତମାନ ଅବିକା ଆରମ୍ଭ କରିଛନ୍ତି, ତଥାପି ସରୁନି। ଏ ଆମେ ବହୁତ ଅସୁବିଧା ଭୋଗୁଛୁ, ସେପଟେ ବାଟ ନାହିଁ, ଏପଟେ ବାଟ ନାହିଁ, ଏଇ ଯେଉଁ ଅସୁବିଧା, ତାଙ୍କୁ ଯେତେ ବି କହିଲେ କ'ଣ କାହାକୁ କହିବା, କିଏ ଶୁଣିବ? ରାସ୍ତାରେ ବି ଲୋକ ଯିବା ଆସିବାକୁ ଭାରି ଅସୁବିଧା ହେଉଛି, ଆଉ ଏମିତି ବି ଆମେ କମ୍ପ୍ଲେନ୍ ବି କଲୁଣୁ, ଜାଇକାବାଲା କହୁଛନ୍ତି ଆମେ ଶୀଘ୍ର ସାରିଦେବୁ, ଆମର ବି 20 ନମ୍ବର ଇଲେକ୍ସନ୍ ବି ଚାଲିଛି, ଭାରି ହଇରାଣ ହେଉଛନ୍ତି, ଆଉ ସବୁ ବୁଲିବାକୁ ବି ହଇରାଣ ହେଉଛନ୍ତି। ଏଇ ଅନୁସାରେ ଆମେ ଜାଇକାବାଲା ବି କହିଛନ୍ତି ଆମକୁ, ଆମେ ଯେତେ ଜଲ୍ଦି କାମଟା ସାରିବୁ। ତେବେ ମହାନଗର ନିଗମ ନିର୍ବାଚନରେ ଜାଇକା ପ୍ରକଳ୍ପ ବିଜେଡିକୁ ପୁଣି ଥରେ ହରଡ଼ ଘଣାରେ ପକାଇ ନାହିଁ ତ? କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ଓ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।